ମସଜିଦ୍ର ଇମାମଙ୍କ ପାଇଁ ରାଜକୋଷ ଖୋଲିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍। ଇମାମମାନଙ୍କୁ ଦରମା ଦେବାକୁ ଜାରି କଲେ 17 କୋଟି ଟଙ୍କା। ହିନ୍ଦୁମାନେ କଲେ ପ୍ରଶ୍ନ, ମନ୍ଦିରର ପୂଜାରୀମାନଙ୍କୁ ମଧ୍ୟ କ'ଣ ଦରମା ଦିଅ? ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆର୍ ନିଜର ସଂଖ୍ୟାଲଘୁ ତୁଷ୍ଟିକରଣ ନୀତି ପାଇଁ ଜଣାଶୁଣା। ସେବେ ତେଲେଙ୍ଗାନା ରାଜ୍ୟର ମୌଲବୀ ଏବଂ ଇମାମମାନଙ୍କ ପାଇଁ ରାଜକୋଷକୁ ଖୋଲି ଦେଇଛନ୍ତି। ସେ ମୌଲବୀ ଓ ଇମାମମାନଙ୍କୁ ଦେଉଥିବା ମାସିକ ବେତନ ଯାହା 3 ମାସ ବକେୟା ଥିଲା ତାକୁ ପ୍ରଦାନ କରିବାକୁ 17 କୋଟି ଟଙ୍କା ଜାରି କରିଦେଇଛନ୍ତି। ତେଲେଙ୍ଗାନା ୱକଫ୍ ବୋର୍ଡର ସଭାପତି ମହମ୍ମଦ ମୋଇସୁଲ୍ଲା ଖାନ୍ କେସିଆର୍ଙ୍କର ଏହି ପଦକ୍ଷେପ ପାଇଁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି ଯେ ଗତ 3 ମାସ ଧରି ମସଜିଦ୍ର ମୌଲବୀ ଓ ଇମାମମାନଙ୍କୁ ମିଳିନଥିବା ବେତନ ଏବେ ସେମାନଙ୍କୁ ମିଳିଯିବ, କାରଣ ମୁଖ୍ୟମନ୍ତ୍ରୀ ଏଥିପାଇଁ 17 କୋଟି ଟଙ୍କା ଜାରି କରିଦେଇଛନ୍ତି। ଆଗାମୀ 18 ଜୁଲାଇ ସୁଦ୍ଧା ସମସ୍ତଙ୍କୁ ବେତନ ମିଳିଯିବ ବୋଲି ସେ କହିଛନ୍ତି। ଏହା ପୂର୍ବରୁ 2 ମାସର ଦରମା ପାଇଁ 10 କୋଟି ଟଙ୍କା ସେ ଜାରି କରିସାରିଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ତେଲେଙ୍ଗାନା ସରକାର ରାଜ୍ୟର ମସଜିଦ୍ମାନଙ୍କର ଇମାମ ଓ ମୁଆଜିନ୍ମାନଙ୍କୁ ମାନଦେୟ ଭାବେ 5,000 ଟଙ୍କା ପ୍ରତି ମାସ ପ୍ରଦାନ କରିଥାଏ। ରାଜ୍ୟର ହଜାର ହଜାର ଇମାମ ଓ ମୁଆଜିନ୍ ଏହାର ଲାଭ ଉଠାଇଥାନ୍ତି। ତେବେ ମସଜିଦ୍ ମୌଲବୀମାନଙ୍କୁ ସରକାର ପ୍ରତି ମାସ ବେତନ ଦେବାକୁ ନେଇ ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ପ୍ରଶ୍ନ ଉଠାଇଛନ୍ତି। ସେମାନେ କହିଛନ୍ତି ଯେ ମୌଲାନା ଓ ଇମାମମାନେ କେଉଁ ସରକାରୀ ଚାକିରି କରୁଛନ୍ତି ଯେ କେସିଆର୍ ତାଙ୍କୁ ଦରମା ଦେଉଛନ୍ତି? ଲୋକମାନଙ୍କର କର ପଇସାରେ ସେମାନଙ୍କୁ କାହିଁକି ଦରମା ଦିଆଯାଉଛି? ଆଉ ଜଣେ ୟୁଜର ସୋସିଆଲ ମିଡିଆରେ ଲେଖିଛନ୍ତି ଯେ କ'ଣ ଇମାମ ଓ ମିଆଜିନ୍ କୌଣସି ସରକାରୀ ଚାକିରି କରନ୍ତି? ନା ମୁଆଜିନ୍ ହେବା କୌଣସି ସରକାରୀ ପଦ? ଏହା ବିଶୁଦ୍ଧ ଭାବେ ତୁଷ୍ଟିକରଣ ରାଜନୀତି, ଯାହା କରଦାତାଙ୍କ ଅର୍ଥରେ ଖର୍ଚ୍ଚ କରାଯାଉଛି। କେସିଆର୍, ଆପଣଙ୍କୁ ଲଜ୍ଜା ଲାଗିବା କଥା। କ'ଣ ଆପଣ ମନ୍ଦିରମାନଙ୍କରେ ପୂଜା କରୁଥିବା ପଣ୍ଡିତମାନଙ୍କୁ ମଧ୍ୟ ଦରମା ଓ ପେନ୍ସନ୍ ଦେବେ, ନା କେବଳ ମନ୍ଦିରରୁ ଅର୍ଥ ନେଇ ମୁସଲମାନ ମୌଲବୀମାନଙ୍କୁ ଦେବେ? ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।